ଭିଜିଲାନ୍ସ ଦଳରେ ଯୋଡ଼ା ମାଇନିଂ ଡିଜିଏମ୍ ଭୁବନେଶ୍ୱର ଭିଏସ୍ଏସ୍ ନଗର ବାସଭବନ ସହିତ ଏକାଧିକ ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଚଢ଼ାଉ କରାଯାଉଥିବା ବର୍ତ୍ତମାନ ସୂଚନା ଆସିଛି। ଭୋର ଭୁବନେଶ୍ୱର ବାସଭବନ ସମେତ ଭୁବନେଶ୍ୱର ଅନେକ ସ୍ଥାନରେ ମଧ୍ୟ ଚଢ଼ାଉ ଆରମ୍ଭ କରିଛି ଭିଜିଲାନ୍ସ। ତେବେ ଭିଜିଲାନ୍ସ ଦଳରେ ଯୋଡ଼ା ମାଇନିଂ ଡିଜିଏମ୍ ଭୁବନେଶ୍ୱର ଭିଏସ୍ଏସ୍ ନଗର ବାସଭବନ ସହିତ ଏକାଧିକ ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଏ ଚଢ଼ାଉ କରାଯାଉଛି। ଆଜି ଭୋରୁ ଭୁବନେଶ୍ୱରରେ ଥିବା ବାସଭବନ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଛି ଭିଜିଲାନ୍ସ। ତେବେ ଭିଜିଲାନ୍ସ ଜାଲରେ ଯୋଡ଼ା ମାଇନିଂ ଡିଜିଏମ୍ ଭୁବନେଶ୍ୱରର ଭିଏସ୍ଏସ୍ ନଗର ସହିତ ଏକାଧିକ ସ୍ଥାନରେ ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ ଆରମ୍ଭ କରାଯାଇଛି। ରୋଶନ ରଥ ଆମ ଭୁବନେଶ୍ୱର ପ୍ରତିନିଧି ମଧ୍ୟ ଫୋନ୍ ଲାଇନ୍ରେ ଯୋଡ଼ି ସାରିଛନ୍ତି। ରୋଶନ, ଭିଜିଲାନ୍ସ ଦଳରେ ଯୋଡ଼ା ମାଇନିଂ ଡିଜିଏମ୍ ଏବଂ କୁହାଯାଉଛି ଭୁବନେଶ୍ୱର ଭିଏସ୍ଏସ୍ ନଗର ସହିତ ଅନେକ ସ୍ଥାନରେ ମଧ୍ୟ ବର୍ତ୍ତମାନ ଚଢ଼ାଉ ଚାଲିଛି। ଦେଖନ୍ତୁ, ନିହାତି ଭାବରେ ଆଜି ଏକା ସାଙ୍ଗରେ ଦୁଇ ଦୁଇଟି ସ୍ଥାନରେ ଭିଜିଲାନ୍ସ ରେଡ୍ ଏବଂ ଦୁଇ ଦୁଇଟି ଅନ୍ୟ ଡିଫରେଣ୍ଟ ଅଫିସରଙ୍କ ଉପରେ ହେଇଛି। ଗୋଟେ ପଟେ ଆପଣ ଯଦି ଦେଖିବେ, ଯୋଡ଼ା ମାଇନିଂ ର ଯିଏ ଡିଜିଏମ୍ ଅଛନ୍ତି ଉମେଶ ଚନ୍ଦ୍ର ଜେନା, ତାଙ୍କ ଘରେ ଆଜି ଭୋର ସକାଳୁ ଭିଜିଲାନ୍ସ ର ସେଲ୍ ଡିପାର୍ଟମେଣ୍ଟ ରେଡ୍ କରିଛି ଏବଂ ଭୁବନେଶ୍ୱରର ଯୋଉ ଭିଏସ୍ଏସ୍ ନଗରରେ ତାଙ୍କର ବାସଭବନ ଅଛି, ତା ସହିତ ଏକାଧିକ ସ୍ଥାନରେ ଭିଜିଲାନ୍ସ ରେଡ୍ କରାଯାଉଥିବା ଯାହା ସୂଚନା ମିଳୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତାଙ୍କ ଉପରେ ଭିଜିଲାନ୍ସ ରେଡ୍ ହେଇଛି ଏବଂ ପୂର୍ବରୁ ଅନେକ ପୂର୍ବରୁ ଭିଜିଲାନ୍ସ ତାଙ୍କ ଉପରେ ନଜର ରଖିଥିଲା। ଅନ୍ୟପଟେ ଆପଣ ଯଦି ଦେଖିବେ, ଆଜି ଯୋଉ ରହିଛନ୍ତି କଳାହାଣ୍ଡିର ଯିଏ ରହିଛନ୍ତି ଆଡିସନାଲ ଚିଫ୍ ଇଞ୍ଜିନିୟର କନ୍ଦର୍ପ ପ୍ରଧାନ, ତାଙ୍କ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ ହେଇଛି। ଏକା ସାଙ୍ଗରେ ଆଠଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଛି। ଭବାନୀପାଟଣାରେ ତାଙ୍କର ସରକାରୀ ବାସଭବନ, ଭବାନୀପାଟଣାରେ ତାଙ୍କର ଅଫିସ କାର୍ଯ୍ୟାଳୟ, ତା ସହିତ ଅନୁଗୁଳରେ ଗୋଟେ ତାଙ୍କର ପ୍ଲଟ ଅଛି ସେଇଠି, ଏବଂ ଭୁବନେଶ୍ୱରର ତିନୋଟି ସ୍ଥାନରେ ଶହୀଦ ନଗରରେ ଗୋଟେ ଫ୍ଲାଟ ଅଛି ତାଙ୍କର, ଭୁବନେଶ୍ୱରର ଖାରବେଲ ନଗର ଅଞ୍ଚଳରେ ଗୋଟେ ଫ୍ଲାଟ ଅଛି ଏବଂ ରସୁଲଗଡ଼ ଗୋଟେ ମଧ୍ୟ ତାଙ୍କର ଫ୍ଲାଟ ଆପାର୍ଟମେଣ୍ଟ ଅଛି। ଏ ସବୁ ସ୍ଥାନରେ ଆଠଟି ସ୍ଥାନରେ ଭିଜିଲାନ୍ସ ଏକକାଳୀନ ଚଲାଉ କରିଛି। ଜଣେ ସରକାରୀ ଅଧିକାରୀଙ୍କ ପାଖରେ ଏତେ ପ୍ରପର୍ଟି କେଉଁଠୁ ଆସିଲା, ଏତେ ଫ୍ଲାଟର ସେ କେମିତି ଅଧିକାରୀ ହେଲେ, କେଉଁ ସୋର୍ସରୁ ଇନକମ୍ କରିଛନ୍ତି, ତାକୁ ନେଇ ଭିଜିଲାନ୍ସ ଚନାକଟା କରୁଛି।